ବଟ୍ ସିଏ ମୋତେ ମନା କରିଦେଇଥିଲା। କହିଥିଲା ଯେ ନାଇଁ, ଓଡ଼ିଆ ମୁଭି କ'ଣ ଯିବା ଦେଖିବାକୁ, ମୋତେ ଓଡ଼ିଆ ମୁଭି ଭଲ ଲାଗେନି ଦେଖିବା ପାଇଁ, କାହିଁକିନା ଓଡ଼ିଆ ମୁଭି ପସନ୍ଦ କରେନି। ମୁଁ ତେଲୁଗୁ ମୁଭି ଦେଖେ, ହିନ୍ଦୀ ମୁଭି ଦେଖେ, ବଟ୍ ଓଡ଼ିଆ ମୁଭି ଦେଖିବିନି, ମୋତେ ଭଲ ଲାଗିବନି, ବୋରିଂ ଲାଗିବ। ମୁଁ କହିଲି, ଠିକ୍ ଅଛି, ତୁ ଯାଆନା, ମୁଁ ଏକା ଯାଉଛି, ଦେଖିକି ଆସିବି। ଯଦି ମୋତେ ଭଲ ଲାଗିଲା, ତାହେଲେ ମୁଁ ମୋ ସାଇଡ଼ରୁ ତୋତେ ଟିକେଟ୍ କରେଇକି ନେଇକି ଦେଖେଇକି ଆସିବି। ତ ଏମିତି ଆମ ଭିତରେ ଗୋଟେ କଥା। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ସୂର୍ଯ୍ୟପ୍ରିୟା ବ୍ଲଗ୍ସରେ 2024ର ଏଇ ନୂଆ ଏପିସୋଡ଼କୁ। ମୁଁ ଆଜି ଗୋଟେ ନୂଆ ମୁଭିର ରିଭ୍ୟୁ ଦେବାକୁ ଯାଉଛି। ମୁଁ କେବେ ବି ରିଭ୍ୟୁ ଫିଭ୍ୟୁ ଦେଇନି, ଆଜି ପର୍ଯ୍ୟନ୍ତ କୌଣସି ମୁଭିର ରିଭ୍ୟୁ ଦେଇନଥିଲି। ତ ଆଜି ଆମର ଏଇ ଓଡ଼ିଆ ମୁଭିର ଗୋଟେ ରିଭ୍ୟୁ ଦେବାକୁ ଯାଉଛି, ଯେଉଁଟାକି ମୁଁ ଏବେ ନିକଟରେ ଦେଖିଥିଲି, ଯାହାର ନାଁ ହେଉଛି ଦଶମ। ଦଶମ ମୁଭିଟା ମୋତେ ଟିକେ ବହୁତ ମାନେ ହୃଦୟସ୍ପର୍ଶୀ ଥିଲା। ମୁଁ ଯାହା ବି ଦେଖିଲି, ଯେତିକି ସମୟ, ମାନେ ଯେଉଁ 3 ଘଣ୍ଟା ଦେଖିଲି, ବହୁତ ହୃଦୟସ୍ପର୍ଶୀ ଥିଲା ମୁଭିଟା। ଆଉ ମୋତେ ଏଇଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଲା କି ମୁଁ କହିଲି, ନାଇଁ, ଆମ ଓଡ଼ିଆ ଫିଲ୍ମ ବହୁତ ଆଗ ଅପେକ୍ଷା ଡେଭଲପ୍ କରିଛି। ଆଉ ଏ ଫିଲ୍ମରେ ହିଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି କିଏ ଜଣେ ବି ନାହିଁ କହିପାରିବ କି ଏ ମୁଭିଟା ସମସ୍ତଙ୍କ ଲାଇଫକୁ ରିଲେଟ୍ କରୁଛି। ଯେତେ ବି ଜଣ ପାଠ ପଢ଼ିଛନ୍ତି, ତାଙ୍କ ଲାଇଫରେ, ଷ୍ଟୁଡେଣ୍ଟସ୍ ମାନଙ୍କ ଲାଇଫକୁ ରିଲେଟ୍ କଲା ଭଳିଆ ମୁଭି ଏଇଟା। ମାନେ 10th କ୍ଲାସ୍ରେ, ଯେଉଁମାନେ ବି 10th class ପଢ଼ିଛନ୍ତି, ସେମାନଙ୍କ ଲାଇଫରେ କିଛି ନା କିଛି ମାନେ ଏମିତି ଘଟଣା ଅଛି, ଯେଉଁଟାକି ଏ ମୁଭିରେ ଦେଖା ହେଇଛି, ଯାହାକି ସମସ୍ତଙ୍କ ଲାଇଫରେ ହିଁ ଘଟିଛି ସେ ଜିନିଷ। ଆଉ ସେଇଟା ମଧ୍ୟ ରିଲେଟ୍ କରାହେଇଛି ଏ ମୁଭି ମାଧ୍ୟମରେ, ଯେଉଁଟାକୁ କି ବହୁତ ବଢ଼ିଆ ଭାବରେ ଅଭିନୟ କରିଛନ୍ତି। ଆମର ଶୈଳେନ୍ଦ୍ର ଅଭିନୟ କରିଛନ୍ତି, ଆକାଶ ହୋତା, ଜଣ୍ଟି ଭାଇ ଆଣ୍ଡ ପୁରା ଟିମ୍, ରାଜାଡିଙ୍କ ଟିମ୍ ପୁରା ବହୁତ ବଢ଼ିଆ ମେସେଜ ଗୋଟେ ଦେଇଛନ୍ତି। ଆଉ ସ୍କୁଲ ଲାଇଫର ଯେଉଁ ଘଟଣା ଯାହା ବି ଦେଖିଆ ହେଇଛି ମୁଭି ମାଧ୍ୟମରେ, ବହୁତ ଭଲ ଲାଗିଥିଲା ମୋତେ। ଆଉ ବିଶେଷ କରି ମୁଁ ତ ମାନେ ଦେଖିକିରି ଏମିତି ସିନ୍ସ ଅଛି, ଯେଉଁଥିରେ କି ମୋ ଆଖିରୁ ଲୁହ ପଳେଇ ଆସିଥିଲା। ମାନେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରିନଥିଲି। ମୁଁ ଏକା ଯାଇକି ଦେଖିଥିଲି ମୁଭି। ଆଉ ଇଚ୍ଛା ହେଉଛି, ମାନେ ମୋର ସ୍କୁଲ ଫ୍ରେଣ୍ଡ ତ ମୋ ପାଖରେ ନାହାନ୍ତି, ଅଲରେଡ଼ି ମୁଁ ପିଲାଙ୍କ ସହିତ ବି କଥା ହେଇଛି। ତ ଆମେ ପ୍ଲାନ୍ କରୁଛୁ, ସ୍କୁଲ ଫ୍ରେଣ୍ଡସ୍ ମାନେ ଏକାଠି ହେଇକି ଚାରି ପାଞ୍ଚ ଜଣ ଦେଖିବୁ ମୁଭି, ପୁଣି ଥରେ ଦେଖିବୁ। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣମାନେ ଦଶମ ମୁଭିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଆହୁରି ଏନକରେଜ୍ ପାଇବେ ଆଉ ନୂଆ କିଛି କରିବା ପାଇଁ, ନୂଆ କିଛି ଅରିଜିନାଲ୍ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଚାହିଁବେ ଟିମ୍। ଏତିକି ଅନୁରୋଧ କରିବି। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଆଗେଇବାକୁ ଚେଷ୍ଟା କରନ୍ତୁ। ଆଉ ଇଏ କୌଣସି କପି ଫିଲ୍ମ ନୁହେଁ, ମୁଁ ଯେତିକି ଦେଖିଲି, କାହିଁକିନା କୌଣସି ଷ୍ଟୋରି ବି ଏମିତି ମୁଁ ଦେଖିନି। ମାନେ ମୁଁ ତେଲୁଗୁ ମୁଭି ଦେଖୁଛି, ତାମିଲ ମୁଭି ଦେଖୁଛି, ସବୁ ମୁଭି ଦେଖୁଛି, ଏଇଟା କେଉଁଥିରେ ବି କପି ହେଇନି ମୁଭିଟା। ମୁଁ ଯେତିକି ସମୟ ବି ଦେଖିଲି, କୌଣସି ଗୋଟେ କେଉଁ ସିନ୍ କପି ନାହିଁ। ଆଉ ମୋତେ ମୁଭି ଦେଖିଲା ବେଳେ ଲାଗିଲା କି ଆଗକୁ କ'ଣଟା ହେବ, ମାନେ ମୁଁ ସେଇଟା ନିଜେ ଜାଣିପାରିଲିନି। ଅଲଗା ଯେତେ ମୁଭି ଥାଏ, ଜଣା ପଡ଼ିଯାଏ ଆଗକୁ ନାଇଁ ଏଇଟା ହେବ, ଷ୍ଟୋରିରେ ଜଣା ପଡ଼ିଯାଏ ଆଗକୁ ଏଇ ଜିନିଷଟା ହେବ। ବଟ୍ ଏଇ ଦଶମ ମୁଭିରେ ମୋତେ, ମୁଁ ଦେଖିଲି, ମୋତେ ଲାଗିଲାନି, ମାନେ ମୁଁ ଭାବି ପାରିଲିନି ଆଗକୁ କ'ଣ ହେବ। ମୋ ପାଇଁ ଗୋଟେ କନଫ୍ୟୁଜ୍, ଆଗକୁ ଏଇଆ ହେବନି ତ? ଦେଖିଲା ବେଳକୁ ମୁଁ ଯେଉଁଟା ଭାବିନଥିବି, ସେଇଟା ହେଇଯାଉଛି ମୁଭିରେ। ତ ମୋତେ ହିଁ ମାନେ ମୁଁ ଗୋଟେ ଦର୍ଶକ ହିସାବରେ କନଫ୍ୟୁଜ୍ ହେଇଗଲି। ମାନେ ଆଗକୁ କ'ଣ ହେବ, ମୁଁ ନିଜେ ଜାଣିପାରୁନଥିଲି, ଦ୍ୱନ୍ଦ୍ୱରେ ପଡ଼ୁଥିଲି ବାରମ୍ବାର। ତ ସେଇଟା ହିଁ ମୋତେ କେଉଁଠି ନା କେଉଁଠି ଅନୁପ୍ରାଣିତ କଲା ଗୋଟେ ମୁଭି ବିଷୟରେ କିଛି କହିବା ପାଇଁ। କାହିଁକିନା ମୁଁ ତ ଏଠି ମୋ ଚ୍ୟାନେଲ୍ ମନିଟାଇଜ୍ ନୁହଁ କି ମୁଁ କୌଣସି କାହାଠୁ ବି ଟଙ୍କାଟେ ଆଣିକି ଭିଡ଼ିଓସ୍ କରୁନି। ମୋତେ ଭଲ ଲାଗିଲା, ଆମ ଓଡ଼ିଆ ଯେହେତୁ, ମୁଁ ଗୋଟେ ଓଡ଼ିଆ ହିସାବରେ ଓଡ଼ିଆକୁ ବହୁତ ଭଲ ପାଏ। ଓଡ଼ିଆ ଯେହେତୁ, ତ ମୋତେ ବହୁତ ଭଲ ଲାଗିଲା। ଇଭେନ୍ ମୋର ଗୋଟେ ଫ୍ରେଣ୍ଡକୁ ବି ମୁଁ ଡାକିଥିଲି। ମୁଁ କହିଲି, ଆରେ ଚାଲ ଯିବା, ଗୋଟେ ଓଡ଼ିଆ ମୁଭି ପଡ଼ିଛି ଦଶମ, ଦେଖିବା। ବଟ୍ ସିଏ ମୋତେ ମନା କରିଦେଇଥିଲା। କହିଥିଲା ଯେ ନାଇଁ, ଓଡ଼ିଆ ମୁଭି କ'ଣ ଯିବା ଦେଖିବାକୁ, ମୋତେ ଓଡ଼ିଆ ମୁଭି ଭଲ ଲାଗେନି ଦେଖିବା ପାଇଁ, କାହିଁକିନା ଓଡ଼ିଆ ମୁଭି ପସନ୍ଦ କରେନି। ମୁଁ ତେଲୁଗୁ ମୁଭି ଦେଖେ, ହିନ୍ଦୀ ମୁଭି ଦେଖେ, ବଟ୍ ଓଡ଼ିଆ ମୁଭି ଦେଖିବିନି, ମୋତେ ଭଲ ଲାଗିବନି, ବୋରିଂ ଲାଗିବ। ମୁଁ କହିଲି, ଠିକ୍ ଅଛି, ତୁ ଯାଆନା, ମୁଁ ଏକା ଯାଉଛି, ଦେଖିକି ଆସିବି। ଯଦି ମୋତେ ଭଲ ଲାଗିଲା, ତାହେଲେ ମୁଁ ମୋ ସାଇଡ଼ରୁ ତୋତେ ଟିକେଟ୍ କରେଇକି ନେଇକି ଦେଖେଇକି ଆସିବି। ତ ଏମିତି ଆମ ଭିତରେ ଗୋଟେ କଥାବାର୍ତ୍ତା ହେଇଥିଲା, ଯାହାକି ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ତାକୁ ସେୟାର କଲି। ମୁଁ କହିଲି, ଆରେ ଏମିତି ଏମିତି ହେଇଛି ମୁଭିଟା, ଭଲ ଲାଗୁଛି। ତାକୁ ସେୟାର କଲି, ତ ସେ ଖୁସି ହେଇକି ସେ ମୋତେ ଡେଟ୍ ଦେଇଛି। କହିଲା, ନାଇଁ, ଆମେ ଏବେ ଯିବା ଦେଖିବାକୁ ମୁଭିଟା। ମୋତେ ଟାଇମ୍ ଦେଇଛି। ତ ଆମେ ନେକ୍ସଟ ୱିକ୍ରେ ଯାଉଛୁ ପୁଣି ଦେଖିବା ପାଇଁ କି ଦଶମ ମୁଭି ଯାଉଛୁ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ତ ସମସ୍ତେ ଓଡ଼ିଆ ମୁଭିକୁ ଭଲ ପାଇବା ଦିଅନ୍ତୁ, ଦଶମ ମୁଭି ଦେଖନ୍ତୁ। ତା ସହିତ ଆଉ ଯାହା ବି ମୁଭି ପଡ଼ୁଛି, ଆପଣ ଦେଖନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ। କପି ହେଇଛି କି କପି ହେଇନି, କମେଣ୍ଟସ୍ ଦିଅନ୍ତୁ। ଯଦି କପି ହେଇଛି ତ କମେଣ୍ଟସ୍ ଦିଅନ୍ତୁ, ଖରାପ କମେଣ୍ଟସ୍ କରନ୍ତୁନି କି କାହାକୁ ଖରାପ କମେଣ୍ଟ ଦେଇକି ଗାଳି ଗୁଲଜ କରନ୍ତୁନି। କିଛି ଖରାପ ଇଣ୍ଟେନସନାଲି ଲେଖନ୍ତୁନି, ଯେଉଁଟାକି ସମସ୍ତଙ୍କ ପାଇଁ ଖରାପ ହେବ, ମାନେ ଖରାପ ଲାଗିବ ଯେମିତି, ସେମିତି କିଛି କରନ୍ତୁନି। ତ ଓଡ଼ିଆକୁ ଦେଖନ୍ତୁ, ଓଡ଼ିଆକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ମୁଭିକୁ ଆଗକୁ ନିଅନ୍ତୁ। ନମସ୍କାର।